ନମସ୍କାର, ଜୟ ଜଗନ୍ନାଥ। ପାର୍ଟ ୱାନ୍ରେ ତ ଆପଣମାନେ ଏତିକି ଦେଖିଥିଲେ। ତ ଚାଲନ୍ତୁ ପାର୍ଟ ଟୁ ଷ୍ଟାର୍ଟ କରିବା। ପାର୍ଟ ୱାନ୍ରେ କାହା ପାଇଁ ସପିଂ ହେଇଥିଲା ଆଉ କ'ଣ ପାଇଁ ହେଇଥିଲା, ଚାଲନ୍ତୁ ଦେଖିବା। ମୋ ପ୍ରିନ୍ସେସ୍ର ଆଜି ଫାର୍ଷ୍ଟ ବର୍ଥଡେ। ତା ମାମା, ମଝିଆ ମାମା ଝିଅକୁ ସଜେଇବାରେ ବହୁତ ବ୍ୟସ୍ତ। ତ ଶୀଘ୍ର ଶୀଘ୍ର ସଜେଇଲେ ଆମେ ମନ୍ଦିର ବାହାରିବୁ। ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ତା କୁନି କୁନି ପାଦରେ ଅଳତା ଲଗାଉଛି। କେତେ କ୍ୟୁଟ୍ ଦେଖାଯାଉଛି। ତ ଆମେ ମନ୍ଦିର ଆପଣମାନେ ଦେଖିପାରୁଥିବେ, ମୋ ପୁତୁରା ତା ଭଉଣୀର ବର୍ଥଡେରେ କେମିତି ସେଲିବ୍ରେଟ୍ କରୁଛି। ଇଆଡ଼େ ଯେ ଭଉଣୀ କେକ୍ କାଟିବା ପୂର୍ବରୁ କାନ୍ଦ ଷ୍ଟାର୍ଟ କରିସାରିଲା। ବ୍ରାହ୍ମଣମାନେ ପ୍ରସାଦ ସେବନ କଲା ପରେ ସେମାନଙ୍କଠୁ ଆଶୀର୍ବାଦ ନେଲୁ। କାମର ବ୍ୟସ୍ତତା ଭିତରେ ମୁଁ ପହଞ୍ଚିଥିଲି ବର୍ଥଡେର ପୂର୍ବ ଦିନ ରାତିରେ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଘର ଲୋକଙ୍କ ଦ୍ୱାରା ଆମ ଗାଁ ଶ୍ରୀରାମ ମନ୍ଦିରରେ ଏସବୁ ଆରେଞ୍ଜମେଣ୍ଟ ହେଇପାରିଛି। ଫାଇନାଲି ମହାପ୍ରଭୁଙ୍କର ପେଣ୍ଟିଂ କମ୍ପ୍ଲିଟ୍ ହେଇଯାଇଛି। ମା ଖଣ୍ଡୁଆ ପାଟ ରଖିଥିଲେ ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ। ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ମୋ ଝିଅକୁ ସେମିତି ଆଶୀର୍ବାଦ କରନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ କରିବେ ଜମାରୁ ଭୁଲିବେନି। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।